ଗଛ ଆଉ ତା ପାଖ ଆଉଛି ଏଇଟା ହଉଛି ସେଇ ମଶାଣିର କଇଁଆ ଗଛ ଯୋଉଟାରେ ଭୂତ ବାସ କରେ। ଆଉ ଆକୁ କିଏ ଛୁଅନ୍ତି ନାହିଁ, କାରଣ ଯୋଉ ନାରୀ ଆକୁ ଛୁଇଁବ ତା ଦେହରେ ଭୂତ ମାଣ୍ଡି ବସେ। ତ ଆମକୁ ସମୟ ହେଇ କହେ ଏଇଟା ଯୋଉ ଗୋଟେ ଅଲଗା ଗଛ ଅଛି କି ଗଛ? ଏଇ ତିନିଟା ଗଛର ରହସ୍ୟ ଅଛି, ବହୁତ ବଡ କାହାଣୀ ଅଛି। ମୁଁ ଯଦି ସେ କାହାଣୀ କହିବି ସରିବନି, ଆଉ ଆମେ ମଧ୍ୟ ଭିଡିଓ ବି ବନେଇ ପାରିବୁନି। ଦେଖିପାରୁଥିବେ ଏଇଟା ହଉଛି ଶିମିଳି ଗଛ, ଏଇଟା କଇଁଆ ଗଛ ଆଉ ତା ପାଖଟା ହଉଛି ଶିରିସି ଗଛ। ତ ଯେପରିକି ଆପଣମାନେ ଦେଖିଲେ ଆମର ସୌମ୍ୟ ଭାଇ ଏଠି କହିଲେ, ସିଏ ବି ଆମ ଟିମ୍ର ଜଣେ ମେମ୍ବର। ଏତେ ମାନେ ଭିଡ଼ିଓ କ୍ଲିପ୍ରେ ଆପଣ ତାଙ୍କୁ ଦେଖିତେ ପାଇବେନି। ଏଇ ତିନିଟା ଗଛର କିଛି ରହସ୍ୟ ଅଛି କହୁଛନ୍ତି, ଆମେ ବି ଜାଣିନାହୁଁ। ପାଖରେ ଅଛି ମଶାଣି, ଆଗକୁ କଣ ହବ ଦେଖିବା। ଆମର ଏଠି ସୌମ୍ୟ ଭାଇ କହିଲେ ତିନିଟା ଗଛର କିଛି ରହସ୍ୟ ଅଛି। ସେ ଲମ୍ବା କାହାଣୀ ମୁଁ ତ କହିପାରିବିନି। ଆମେ ସବୁ ଜାଣିପାରୁଥିବା ଏଇଠି ଆମର ମଶାଣି, ଏଠି ତିନିଟା ଗଛର ଆମେ ସବୁ କୁହାହେଇଛି। ଏଠି ଆମକୁ ସେ କାହାଣୀ ସେୟାର ବି କରିବାକୁ ଚାହୁଁନାହାନ୍ତି। ଯଦି ସିଏ ଆରମ୍ଭ କରିବେ ସେ କାହାଣୀ ସରିବନି। ମାନେ ଆମକୁ ଏଠି ଭିଡ଼ିଓ ବି ସୁଟ୍ କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ଆମେ ସେ ବିଷୟରେ କିଛି ଷ୍ଟାର୍ଟ କରିବା ପାଇଁ ଚାହୁଁନାହାନ୍ତି। ଅଲଗା ଟପିକ୍ରେ ଯଦି ସେ କରିବା ପାଇଁ ଅଛନ୍ତି, ଏବେ ଆମ ମଶାଣି ଭିତରେ ସେ ଯିବେ, କିଛି ପ୍ରବେଶ କରିବେ, କିଛି ଆରମ୍ଭ କରିବେ। ତ କ'ଣ ଅବିନାଶ ଭାଇ ତାଙ୍କର ଯାଉଛନ୍ତି? ମଶାଣିକି ଯାଇତେ ବି ଡର ଲାଗୁଛି। ଦେଖିକି ଦେଖିପାରୁଥିବେ ଏଠି ଲୋକମାନେ ଚାଷ କରୁଛନ୍ତି। ଏଠି ଡେରି ହେଇଗଲା ପରେ 4ଟାରୁ ଏଠି ଘରୁ ପଳେଇ ଯାଉଛନ୍ତି। କାହିଁକିନା ଲୋକମାନେ ଭୟଭୀତ ହେଇକି ରହିଛନ୍ତି ଏଠି, କାହିଁକିନା ଗାଁ ପାଖରେ ମଶାଣି, ସେଥିପାଇଁ ଚାଷ କରୁଛନ୍ତି। 4ଟା ବାଜିଲେ ସେ ଘରୁ ପଳେଇ ଯାଉଛନ୍ତି। ଚାଷ ହେଇଛି ଆମର ଏଟା ବଡ଼ ଜଙ୍ଗଲ, ଯେଠି ମଶାଣି ସବୁ ହେଇଛି। ଯେପରିକି ଆପଣମାନଙ୍କୁ ଆମର ଅବିନାଶ ଭାଇ କହିଲେ ଯେ ଗୋଟେ ମଶାଣି, ଏଠି ଲୋକ 4ଟା ପରେ ବି ପଳେଇ ଯାଉଛନ୍ତି। ଆଗର ବହୁତ ବଡ଼ ଜଙ୍ଗଲ ମୋ ହିସାବରେ ଅଛି, ବହୁତ ବଡ଼ ଜଙ୍ଗଲ। ପାଣି ବି ସାଇଜ୍ରେ ଅଛି, ପାଣି ତ ଅଛି। ଏଇଟା ଏତେ ଖାଲ, ଏଠି ଏଇଟାରେ ମଣିଷ ପୋତା ହେଇଛନ୍ତି ବୋଧେ। ଦେଖିକି ଯାଅ। ଆପଣମାନେ ଦେଖିପାରୁଥିବେ, ମୁଁ ବି କହିଥିଲି ଏଠି ସବୁ ମରିକି ସବୁ ପୋତା ଯାଇଥିଲା ଏଇ ଜାଗାର। ଦେଖିପାରୁଥିବେ ଏଇ ସବୁ ପୋତା ହେଇଛି ଅଧା ଜାଗାର। ଏପଟେ ଟିକେ କ୍ୟାମେରାମ୍ୟାନ୍ ଟିକେ ବୁଲନ୍ତୁ। ଆର ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଦେଖାଯାଉଛି। ଲାଇଟ୍ ଅପଡାଉନ୍ ହଉଛି କ'ଣ ନେଇକି ବୁଝିବାର ନାହିଁ। ଯେପରି ଆପଣ କହିଲେ ଏଠି ବହୁତ ବଡ଼ ମଶାଣି। ସୌମ୍ୟ ଭାଇଙ୍କ ଘର ପାଖରେ ବା। ସୌମ୍ୟ ଭାଇ କହିଲେ କୁଆଡ଼େ ତାଙ୍କୁ ଡାକ। ସୌମ୍ୟ ଭାଇ ଡାକ। ଏଠି ବହୁତ ବଡ଼ ଆଖପାଖରେ ବି ଲୋକଙ୍କର ଘର ଅଛି। ମୁଁ ଶୁଣିବାକୁ ପାଇଛି କି 5ଟା ପରେ ଲୋକ ଘରକୁ ଆସନ୍ତି। ସୌମ୍ୟ ଭାଇ ଆଇଲେ ଯାହା କହିବା କଥା କହିବା। ଆମେ ବି ଏତେ କନଫର୍ମ ନାହୁଁ। କ'ଣ ଏ ଜାଗା ବିଷୟରେ ଆମକୁ ଟିକେ କୁହନ୍ତୁ, ଆମେ ତ ଏବେ ନୂଆ ଆଇଛୁ। ଏଇ ଜାଗାର ଅନେକ ଆଗରୁ ପୂର୍ବ ପୁରୁଷ ମାନେ କହିଥିଲେ ଯେ ଜାଗାକୁ ଛୋଟ ପିଲା ଭିତରେ ବଡ଼ ପିଲାମାନେ ଆସିବାକୁ ଡରନ୍ତି। କାରଣ ଏଠି ଏତେ ଯୋଉ ଭୂତ ମାନେ ଥାଆନ୍ତି, ଯୋଉ ଲୋକ ପୋଡ଼ା ହେଇଯାଆନ୍ତି, ସେମାନେ ଛୋଟ ପିଲାମାନଙ୍କୁ ନଜର ପକାଇ ଦିଅନ୍ତି, ଯାହାଫଳରେ ସେମାନଙ୍କୁ ଦୃଷ୍ଟି ହେଇଯାଇଥାଏ। ଆଉ ସ୍ତ୍ରୀ ଲୋକମାନେ ପ୍ରବେଶ କଲେ ତାଙ୍କ ଉପରେ ଗ୍ରାସିଥାନ୍ତି, ମାନେ ତାଙ୍କ ମାଣ୍ଡି ବସିଥାନ୍ତି, ଆମ ଓଡ଼ିଆ ଭାଷାରେ କହିତେ ଗଲେ। ସେଥିଲାଗି ଷ୍ଟାର୍ଟ। ଆମ ସୌମ୍ୟ ଭାଇ ଯାହା କହିଲେ, ସେ ଜାଗାରେ ଭୟଭୀତ ଭୂତ ଅଛନ୍ତି। ବର୍ତ୍ତମାନ ସବୁ ପାଣି ବି ଜମି ଯାଇଛି। ଏଇ ଜାଗାରେ ମଧ୍ୟ ରାତିରେ 7ଟା କତୁରୁ ସେଣିକି ଅଧିକା ରାତି ହେଲା ପର୍ଯ୍ୟନ୍ତ ଲୋକ ଆସନ୍ତିନି, ଆସିବାକୁ ଡରନ୍ତି। ଉଠନ୍ତି ଷେଣ୍ଢ ଘୋଡ଼େଇବାକୁ ବିଲରେ, କାରଣ ତାଙ୍କ କ୍ଷେତରେ ସେ ଷେଣ୍ଢ ପଶିକି ବହୁତ ନଷ୍ଟ କରିଦିଅନ୍ତି। ଆଉ ଲୋକ ଯେତେବେଳେ ଦେଖିଲେ ଭୂତ ତାଙ୍କୁ ବାହାରିକି ଡରଉଛି, ସେଥିଲାଗି ସେ ମନା କରିଦେଲେ ଯେ 7 ଘଟିକାରୁ ଆଉ ରାତି ଅଧିକା ହେଲେ ବିଲକୁ ଆସିବା ମନା। ଦେଖିଲେ ଯେପରିକି ସୌମ୍ୟ ଭାଇ କହିଲେ, ଏଠିକି ଆମେ ସିନା ଏବେ ସେଇ ରାସ୍ତାରୁ ଏଠିକି ଆଇଲୁ, ଏଠୁ ତଳକୁ ଆଇଲୁ। ଆରେ ସେଇଟା କ'ଣ? ଯେପରି କହିଲେ କି ଯେ ଏଇଠୁ ଗୋଟେ ଆମର ଗଡ଼ାଣିଆ ଟାଇପ୍ର ଅଛି। ଏଇଟା ଗଡ଼ାଣିଆ ଟାଇପ୍ର ଅଛି। ୟାରି ତଳକୁ ହିଁ ଆମର ଯେଉଁ ମଣିଷ ମଲା ପରେ ଏଇଠି ପୋତା ହୁଏ। ୟା ତଳକୁ ଆମେ ଯିବା ପାଇଁ ଚେଷ୍ଟା କରିବୁନି। ଯଦି କିଛି ଆମେ ରିସ୍କ ନେବା ପାଇଁ ଚାହୁଁଛୁ ଯେ ଓହ୍ଲାଇବା ପାଇଁ। କ'ଣ କହୁଛ ଅବିନାଶ ଭାଇ? ଯିବା, ଯାଇପାରିବା, ମାନେ ଏତେ ଭିତରକୁ ଯାଇପାରିବାନି। ରିକ୍ସ ତ ନେବା ପାଇଁ ଆମେ ଚାହୁଁନାହୁଁ। ଚାଲ, ଅଡ଼ିଏନ୍ସ ପାଇଁ ତ କରତେ ପଡ଼ିବ। ଚାଲ। ଲାଇଟ୍ ଏତେ ବନ୍ଦ ହେଉଛି ଆପେ ଆପେ। ଲାଇଟ୍ ବହୁତ ଅପଡାଉନ୍ ହେଉଛି। ଦେଖିକି ଯାଅ। ଏଠି ଯିବାଟା ଠିକ୍ ନୁହେଁ, ମତେ ଲାଗୁଛି। ଏଇ ସିଧାରେ ଯିବନି।
ଏପରି କହୁଛନ୍ତି ଦେଖିପାରୁଥିବେ ଯିବା ପାଇଁ ମୁସ୍କିଲ ହେଉଛି ଆମକୁ। ପାଣି ଏବେ ତ ଏଠି ବର୍ଷା ନାହିଁ ହେଲେ ପାଣି କୋଉଠୁ ଆଉଛି? ହଁ ବର୍ଷା ହେଇଛି ଆଜି। ଅବିନାଶ ଭାଇ ମତେ ଲାଗୁଛି ଆଗକୁ ଯିବା ପାଇଁ। ଅବିନାଶ ଏଠି କିଏ ଗୋଟେ ଠିଆ ହେଇଛି? ଲାଇଟ୍ ବନ୍ଦ, କିଏ ଲାଇଟ୍ ବନ୍ଦ କିଏ? ଭାଇ ଆପଣ କିଏ? ଯାଉନି ଆଗକୁ ଯାଉନି ଆଉଛି। ଭାଇ କିଏ ଏଠି? ପାଣି ଏଠି ଭାଇ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଗକୁ ଗଲେ अरे लाइट ही अरे लाइट चलो यार भाई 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 अरे ଦେଖିଲେ କଣ ହେଲା ଭୂତ देख ବାହାରିଲେ। लो ये लाइट चलो ये हटी देख पूरा अरे ये हटी ये से भूत एटी दिटा धड़ा धड़ा कोन पड़छि मते डाउट लागु जे भाई रास्ता पर पळे आसो हाय रास्ता पर को आसो कैमरामैन के लाइट वाला अरे लाइट वाला कौन हो यार किए हटी किछु उत्तर दउनांती तंगरो एठी ये भूत माने तांको देह छाडी कि आउ का देह पोसी पारी एथि मु तुम मना करछि कि पाखु जाओ जेपर कि हमरो सौम्य भाई जेपर कि आपण मानकु जेपर कि सौम्य भाई कहिथिले छोटो छुआटी आसीने भूत प्रवेश करि जाय दृष्टि पुष्टि कर जाय देखिबार थुबे मते एटा गोटे छोटो पुको भी सेही बळा होउचंती छोटो पिलार शरीर भलिया लागुची अलग बिहेव करछंती अलग एबे तो गोटे गाड़ी पास हैला आपण कोथि एटी गाड़ी भी जाई पारु नांती ଗାଡି ଯାଉଛି इमरजेंसी चलो ସେଠି ଗଡ଼ବଡ଼ ଲାଗୁଛି यार ସମର ଗାଡି ତ ଯିବା ନି ଲାଇଟ୍ ବାର ବାର ବନ୍ଦ ହଉଛି ଏ ମଶାନରେ ବହୁତ ଛୋଟ ପିଲା ମାନେ ପୁତା ହେଇଛନ୍ତି ପୁଡା ହେଇଛନ୍ତି ସେମାନଙ୍କ ଆତ୍ମା ନିହାତି ବାହାରୁଥିବେ। ବହୁତ କତିକି ଆସିଗଲାଣି କ'ଣ କରିବା? भाई हम कैमरामैन जतियो अरे भाई ଭାଇ ଆଠୁ ଲାଇଟ୍ ବନ୍ଦ ଲାଇଟ୍ ଚାର୍ଜ ଖତମ ମୁଁ ବି ଆପଣମାନଙ୍କୁ କହିଥିଲି ଏ କଇଁଆ ଗଛରେ ଭୂତ ରହୁଛି ବୋଲି ଆପଣ ମାନେ ମୋ କଥା ବିଶ୍ୱାସ କରିପାରନ୍ତି ମୋର କଇଁଆ ଗଛ ହଲୁଛି। ଗଲା ପରେ କଇଁଆ ଗଛଟି ହଲୁଛି। ଏ ନାରାୟଣ ଭାଇ କ'ଣ କହିଲେ କ'ଣ अरे अरे बस ये तो भाई भाई, भाई अरे रो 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 ଟିକେ ଦୂରେଇକି ରୁହ ଦୂରେଇକି ରୁହ ଦୂରେଇକି ରୁହ ଦୂରେଇକି ରୁହ भाई वो ऊपर देख रो। तो पूरी क्या जागा ନାରାୟଣ ଭାଇ ଦୂରେଇକି ରୁହ अरे अरे ଦୂରେଇକି ରୁହ यार ନାରାୟଣ ଭାଇ କୁ କରିଦେବେ ସେ ତା ଭିତରୁ ଯାଉ ଆମେ ତ ନେଇକି ଯିବା। ଅବିନାଶ ଭାଇ ଛୁଅନି ଶୁଣ नारायण भाई देखो नारायण भाई देखो भाई मोरा काम करियो କାମ କରିବେନି अरे हमें तो एଠିକି आसी भूल कर देले भस्म करथिने ये पूरी जीव दे ଯଦି ନ ହବ କରନି भाई बहुत पाखु जाओ ଯଦି ନ ହବ କରନି अरे अरे कौन है से नारायण भाई उठो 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 अरे ठिया करो यार अबे से गला कुआडे अबे तमे नारायण भाई को संभालो अरे अरे सी ये गोचर कोन ठिया सौम्य भाई को से जानि जंती रहस्य सौम्य भाई ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ଏବଂ ସେୟାର କରିବେ କମେଣ୍ଟ ମଧ୍ୟ ଦେବେ। जोड़ा अविनाश भाई बा सौम्य भाई आमको जहाँ किसी कहले जदि भिडियोटा आपको भय लगी डर लगी गोटे लाइक गोटे सब्सक्राइब करदे भिडियोटा बहुत मात्रा शेयर करूँ आउ एबे आम रही चाहूँ ये बहुत सारा भाई चलो यार जय श्री राम।